सत्ये श्रीहरिनामेव त्रेतया रघु नंदनम द्वापरे श्रीकृष्णस्यैव कलौ ख्यातसुकेशवः। ओम नमो भगवते यदुनंदनाय सुकांति सुताय केशवचंद्राय। ओम नमो भगवते यदुनंदनाय सुकांति सुताय केशवचंद्राय। ओम नमो भगवते यदुनंदनाय सुकांति सुताय केशवचंद्राय। ओम त्वमेव माता च पिता त्वमेव बन्धुश्च सखा त्वमेव विद्या द्रविणं त्वमेव सर्वं मम देव देव त्वमेव सर्वं मम देव देव त्वमेव सर्वं मम देव देव। विशाल विश्वस्य निधान बीजं वरं वरेण्यं विधि विष्णु सर्वैः वसुन्धरावारिधिमानवह्नि वायुस्वरूपं प्रणवं विवन्दे वायुस्वरूपं प्रणवं विवन्दे वायुस्वरूपं प्रणवं विवन्दे। ओम नाथो श्री जगन्नाथो मधुरो श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। ओम जं ब्रह्मा वरुणेन्द्र रुद्रमरुतस्पन्दन्ति दिव्यैस्तवैर्वेदैः साङ्गपद प्रमोपनिषदैर्गायन्ति यं सामगा ध्यानावस्थित तद्गतेन मनसा पश्यन्ति यं योगिनः यस्यान्तं न विदुः सुरासुरगणाः। देवाय तस्मै नमः देवाय तस्मै नमः देवाय तस्मै नमः। परम प्रेममय जीवन देवता श्री श्री ठाकुरंकर पवित्र पद्मपाद तुषरे अधम किंचन केशवदास वृंदावनर सभक्ति प्रणाम। आज आमर ठाकुरंकर पद्मपाद पीछे एकत्र होइतिबा समस्त सत्संगी गुरु भाई भौनी माँ मानू मोर सश्रद्ध सभक्ति गुरुस्व। आज गोटे सत्संग भली केते माँ भाई को गहन रे ठाकुरंकर अपूर्व लीला को कहवाई जाऊँगी। सतरे ठाकुरंकर लीला असीम अनंत से लीलार अंत नहीं सीमा नहीं शेष नहीं आउ मो जीवन काल मध्य मुझे शेष कर चलिए चली लीला केते नहीं केते लीला चली केते अलौकिक लीला केते हास्य रसात्मक लीला से परिचालित केते अद्भुत लीला से परिचालित जो लीला अविश्वसनीय साधारण लोक तार स्थूल बुद्धि रे जागतिक ज्ञान रे सांसारिक विचार विवेक रे तर्कर आश्रय नहीं असंभव कहीदेव
ଅବିଶ୍ୱାସ କରିଦେବ, ଏଇଟା ଅତି ସାଧାରଣ କଥା, ଅତି ସ୍ୱାଭାବିକ କଥା। କିନ୍ତୁ ବିଶ୍ୱାସର ସହିତ, ଭକ୍ତିର ସହିତ, ପ୍ରେମର ସହିତ, ପ୍ରୀତିର ସହିତ, ଶ୍ରଦ୍ଧାର ସହିତ ସେ ଲୀଳା ଶ୍ରବଣ କଲେ ମୋର ଯେତିକି ଲାଭ ନ ହବ, ଆପଣମାନଙ୍କର ଶ୍ରୋତାମାନଙ୍କର ଗୋଟିଏ ଗୁଣ ଲାଭ ହବ। ଆପଣ ନିଜେ ଅନୁଭବ କରିବେ ଲୀଳା ଶେଷରେ ସତରେ ଆମେ ଆସିକି ଏଇଠି ଯୋଉ ଘଣ୍ଟେ 2 ଘଣ୍ଟା ସମୟ ଦେଲୁ, ଅନ୍ତତଃ ଆମ ଜୀବନର ଜଞ୍ଜାଳରୁ, ଆମ ଜୀବନର ଦୁଃଖ ଏବଂ ଶୋକରୁ, ଆମ ଜୀବନର ଯାତନା ଏବଂ ଯନ୍ତ୍ରଣାରୁ ଆମେ ଘଣ୍ଟେ 2 ଘଣ୍ଟା ମୁକ୍ତି ପାଇବୁ। ନିଜକୁ ଭୁଲିଯିବେ, ନିଜ ଘରକୁ ଭୁଲିଯିବେ, ନିଜ ସଂସାରକୁ ଭୁଲିଯିବେ, ଏ ସାରା ଜଗତକୁ ଭୁଲିଯିବେ। ମନ ସ୍ଥିର ହେଇଯିବ, ଲୀନ ହେଇଯିବେ ଆପଣମାନେ ସେଇ ପ୍ରଭୁଙ୍କ ଲୀଳାରେ। କେବଳ ଅମୃତ, ଏଇ ଅମୃତ ଆପଣମାନେ ପାଳନ କରି ପରମ ଆନନ୍ଦ, ନିତ୍ୟ ଆନନ୍ଦ, ସତ୍ୟ ଆନନ୍ଦ, ପ୍ରେମ ଆନନ୍ଦ ହିଁ ଉପଲବ୍ଧି କରିବେ। ଆରମ୍ଭ କରିବା। ଶୁଣନ୍ତୁ ଗୋଟେ ବଢିଆ ଲୀଳା। ତାକୁ ଶୋଇଦେଲ। ଠାକୁରଙ୍କର ଯେତେବେଳେ ବୟସ ପ୍ରାୟ 1.5 ବର୍ଷ, କ୍ଷୀର ଖାଉଥାନ୍ତି, ମାଙ୍କର କ୍ଷୀର ହଉନଥାଏ, ସେଇ ଖାଇର ଜଣେ ଆସିକି କ୍ଷୀର ଦଉଥାଏ, ସେ ବି ମରିଗଲାଣି। ମୁଁ ତାକୁ ଦେଖିଛି। ଠାକୁର ତାକୁ ମା ଭଳିଆ ଭକ୍ତି ବି କରନ୍ତି, ତାଙ୍କ ସବୁ ବୁଝନ୍ତି, ତାକୁ ଲୁଗାପଟା ବି ଦିଅନ୍ତି, ତାକୁ ଶୀତ ଦିନରେ ଚାଦର ଦିଅନ୍ତି, କମଳ ଦିଅନ୍ତି, ସବୁ କଥା। ନା ନା ନା, ସେ ପାଗେଇ ବୁଢୀ ଗୋଟେ ଠେଙ୍ଗା ଦଉଥାଏ, ମରିଗଲାଣି। ଆଉ ତାପରେ ଶାମୁକାରେ ଗାଈ କ୍ଷୀର ତାଙ୍କୁ ପିଆଗଲା। ଦିନେ ଠାକୁରେ କାନ୍ଦିଲେ, ପ୍ରଚଣ୍ଡ କାନ୍ଦ, ଆଉ କ୍ଷୀର ନ ପିଅନ୍ତି। ଏତେ କାନ୍ଦିଲେ ଯେ ଠାକୁରଙ୍କ ରଜା ପଦ୍ମନାଭ ବଡ ଟିଙ୍ଗା ଥିଲେ, ମାନେ ରାଗି, ବଡ କ୍ଷଣକୁପି, ଟିକୁ ରାଗିଯିବେ, ଚିଡ଼ିଚିଡ଼ା ବଡ ଗାଜିରେ ତାଙ୍କ ଝିଅକୁ ତା ତଣ୍ଟି ଚିପିଛେ, ତାର କିସ ଘା ଫା ପାଟିରେ ହେଲାଣି, ଔଷଧ ପତ୍ର ଆଣିକି ଦଉନ, ସେ ଡାକ୍ତର ପାଖକୁ ନେଇଯାଅ। ଆଉ ଏତେ କାନ୍ଦୁଛି କାନ ଫଟେଇ ଦେଇଛି, ତା ମୁହଁରେ ବିଣ୍ଡା ଦେଇଲେ, ଝିଅ କାନ୍ଦୁଛି। ଏମିତି ହଉ ପଦ୍ମନାଭ କହିଲେ, ଶୁକଳ ଦେଖନା ତା ପାଟି ମେଲା କରିକି ଘା ଫା କିଛି ବଥ ଫଥ। ଇଏ ଠାକୁର କାନ୍ଦୁଛନ୍ତି ପେ ପେ ହେଇକି, ଚିତ୍କାର ଛାଡିକି। ଇଏ ବୁଢୀ ପାଟି କଲା। ଠାକୁରଙ୍କ କଲା ବେଳକୁ ଦେଖିଲା କ୍ଷୀର ସମୁଦ୍ର, ପାଟି ଭିତରେ ଗୋଟେ ସମୁଦ୍ର ଦିଶୁଛି, ଯେମିତିକା ଯଶୋଦା ମା ଦେଖିଥିଲେ କୃଷ୍ଣଙ୍କ ପାଟିରେ ବିଶ୍ୱବ୍ରହ୍ମାଣ୍ଡ, ଆମ ସୁକାନ୍ତି ମା ଠାକୁରଙ୍କ ତୁଣ୍ଡରେ ଦେଖିଲେ କ୍ଷୀର ସମୁଦ୍ର। କ୍ଷୀର ସମୁଦ୍ରରେ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି ମହାପ୍ରଭୁ ମହାବାହୁ ବଳିଆର ଭୁଜ ଶରଣ ରକ୍ଷଣ ଶ୍ରୀ ଜଗନ୍ନାଥ ଠାକୁର କେଶବଚନ୍ଦ୍ର। ସୁନାର ମୁକୁଟ ଲାଗିଛି, ମଣିମୟ ମୁକୁଟ, ମୁକ୍ତା ମାଳ, ବନମାଳା ଶୋଭିତ, ବୈରିକ ବସନ, ପାଦରେ ପାଉଁଜ, ହାତରେ ବଳା ମୁଦି। ମା କହିଲେ ଏ ବା ଦେଖିବା ଧାଇଁଆ। କଣଟା ନା ମୋ ଛୁଆ ପାଟିରେ କଣ ଗୋଟେ ଧଳା ଧଳା ଦିଶି, ଏତେ ସେ ତ କ୍ଷୀର ଖାଇନଥିଲା, ଏତେ କ୍ଷୀର ଧଳା ଧଳା ଗୁଡା ଦିଶୁଛି, ଆଉ ଗୋଟେ ସାପ ତା ଭିତରେ ଅଣାନି। ଏ ବୁଢା ଚମକିଲା ଧଳା, ତା ପାଟି ଭିତରେ ସାପ। ଦେଖିଲା ବୁଢା ଯାଇକି ନିହିଡିକି ଦେଖିଲା, ତାକୁ ଆଉ କିଛି ଦିଶେନି, ପାଗେଇ କିଛି ଦିଶୁନି। ନା ମରା ମୁଁ ଦେଖୁଛି। ଯଦୁନାଥଙ୍କୁ ଡକରା ହେଲା, ଯଦୁନାଥ ଆସିକି ଦେଖିଲେ, ହଁ ସତ ସତ ବାପା, ମୁଁ ଦେଖୁଛି ସତ। ନା ତୋତେ ବି ଦିଶୁଛି, ମୋତେ ଦିଶୁନି, ମୋ ଆଖି କି ଖରାପ। ଆଉ ତୁ ତ ବିଶ୍ୱାସ କରୁନି କିଛି, ଅତି କ୍ରୋଧୀ ବୁଢା, ତୋତେ କୋଉଠି ଦର୍ଶନ ଦେବେ? ସେ ତାଙ୍କ ବାପାକୁ ମାଆକୁ ଦର୍ଶନ ଦେଇଦେବେ। ସେଇଠି ସିନା ଯଶୋଦାକୁ ଦର୍ଶନ ଦେଇଦେବେ, ଏଠି ସୁକାନ୍ତିକୁ ଯଦୁନାଥକୁ 2 ଜଣ ଦର୍ଶନ ଦେଇଦେବେ। ଏମିତି ହେଲା।